ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ନାଗରିକମାନଙ୍କୁ ଅଭିନନ୍ଦନ ଜଣାଉଛି। ଏକବିଂଶ ଶତାବ୍ଦୀରେ ବିକଶିତ ଭାରତ ହେବା ପାଇଁ ଯେଉଁ ସରକାର ବନିବା ପାଇଁ ଯାଉଛି, ଆଜି ଓଡ଼ିଶାରେ ତାର ପ୍ରଥମ ମତଦାନ ଆରମ୍ଭ ହୋଇଛି। ଯେଉଁ ପ୍ରାରମ୍ଭିକ ସୂଚନା ସବୁ ଅଛି ମତଦାନର, ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆପଣଙ୍କ ନ୍ୟୁଜ୍ ରୁମ୍ର ଡିବେଟ୍ର ଆଜେଣ୍ଡା ବନିବା ପାଇଁ ଯାଉଛି। ଅଦ୍ଭୁତପୂର୍ବ ପରିବର୍ତ୍ତନ ଆଡ଼କୁ ଓଡ଼ିଶା ଯାଉଛି। ଆଜି ତାର ଯେଉଁ ମୋ ପାଖରେ ଯେଉଁ ସକାଳୁ ମୁଁ ଟ୍ରାକ୍ ଯେତିକି କରୁଛି, 4ଟି ଲୋକସଭାର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଆଉ ବ୍ରହ୍ମପୁର ଲୋକସଭା ନିର୍ବାଚନ ମଣ୍ଡଳୀର ଉତ୍ସାହର ସହ ମତଦାନ ଆରମ୍ଭ ହୋଇଛି। ମୁଁ ଆଜି ଆପଣଙ୍କ ମାଧ୍ୟମରେ ଅଧିକା ମତ ହେଉ, ଗଣତନ୍ତ୍ରକୁ ମଜବୁତ କରିବା ପାଇଁ ଯିଏ ଯୋଉ ମତ ଦଉ କିନ୍ତୁ ଅଧିକା ମତ ଦଉ, ଏଇଟା ମୁଁ ଏହି ସମୟରେ ନିବେଦନ କରିବି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।